ଉଦ୍ଦେଶ୍ୟ ପିଲାମାନେ ତାଙ୍କର ଅଧିକାର ବିଷୟରେ ସଚେତନ ହେବେ, ସଚେତନ ହେବା ସହିତ ସେମାନେ ତାକୁ କାର୍ଯ୍ୟକାରୀ କରିବେ, ତାଙ୍କ ପରିବେଶରେ ବା ନିଜ ଘର ନିଜ ପରିବେଶରେ ଯେଉଁମାନେ ଥିବେ ତାଙ୍କୁ ସେମାନେ ସାହାଯ୍ୟ କରିବେ। କାରଣ ଶିଶୁମାନେ ହେଉଛନ୍ତି ବା ଏଇ ଯେଉଁ କୈଶୋର ଅବସ୍ଥାରେ ଥିବା ବା ଯେଉଁମାନେ ଯୁବ ଅବସ୍ଥାରେ ପହଞ୍ଚନ୍ତି, ଆମେ କଲେଜ ସ୍ତରରେ ଏହାକୁ ପାଳନ କରୁଛୁ, ଅର୍ଥାତ୍ ଏଇଟା ଗୁରୁତ୍ୱପୂର୍ଣ୍ଣ ଏହି ପିଲାମାନଙ୍କ ପାଇଁ ବହନ କରୁଛି। ତେଣୁ ଏହି ଗୁରୁତ୍ୱତାର ସହିତ ସେମାନେ ଯଦି ଏହାକୁ ପାଳନ କରିବେ ବା ସେମାନଙ୍କ ଅଧିକାର ବିଷୟରେ ସଚେତନ ହେବେ, ଯାହାଫଳରେ କି ସେମାନେ ସେମାନଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ସେମାନଙ୍କ ପରିବେଶର ମଧ୍ୟ ସେମାନେ ବିକାଶ କରିପାରିବେ।